ଏହା ଏକ ଏମିତି ଜିନିଷ ଯେଉଁଟାକି ଆପଣ ବହୁତ କମ୍ ଟଙ୍କାରେ ତିଆରି କରି ପୋଲଟ୍ରି ଫାର୍ମରେ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣ ଭଲ ରେଜଲ୍ଟ ପାଇବେ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା କ'ଣ। ଆଜି ଆମର ପୋଲଟ୍ରି ଫାର୍ମକୁ 6 ଦିନ ହେଇଗଲା। ତ ବର୍ତ୍ତମାନ ମୁଁ ଇକୋଲାଇ ପାଇଁ ନିଜେ ମେଡ଼ିସିନ ତିଆରି କରିକି ଦେବି। ତ ଏବେଠୁ ଦେଇଦେଲେ ଇକୋଲାଇ ହେବନି। ଯଦି ଏବେଠୁ ମେଡ଼ିସିନ ନ ଦେବା, ତାହେଲେ ଇକୋଲାଇ ଧରି ପକାଇବ, ଯାହାଦ୍ୱାରା ଆଗକୁ କ୍ଷତି ହେବ। ଆଜି ପୁରା ଆପଣଙ୍କୁ ମେଡ଼ିସିନ ତିଆରି କରିବା ପ୍ରୋସେସଟା ଦେଖେଇବି, ତ ପୁରା ଭିଡ଼ିଓ ଦେଖନ୍ତୁ। ଲିଟରଟେ ମେଡ଼ିସିନ ତିଆରି କରିବା ପାଇଁ ଲିଟର ପାଣି ନେବେ, ତାକୁ ଫୁଟେଇକି 700 ml କରିବେ ଆଉ 300 ml vinegar. ତ ମୁଁ ଡବଲ୍ ଡୋଜ୍ ବନାଉଛି, ଯେଉଁଥିପାଇଁ ମୁଁ ନେଇଯାଇଛି 2 ଲିଟର ପାଣି ନେଇଥିଲି, ଯେଉଁଟା ଫୁଟେଇକି 1400 ml ରଖିଛି। ଆଉ ବାକି ଏଥିରେ ମୁଁ 600 ml vinegar ମିଶାଇ ଦେବି। ଏଥିରେ କପର ସଲଫେଟ୍ 100 ଗ୍ରାମ ଅଛି। ତ ଇଏ କପର ସଲଫେଟ୍ ଏଇଭଳି ଆସୁଛି। ଏଥିରେ ବର୍ତ୍ତମାନ ମୁଁ ସବୁ ଜିନିଷ ମିକ୍ସ କରିଦେଇଛି, ଯେଉଁଟାକି ବର୍ତ୍ତମାନ ମୋର ରେଡ଼ି ହେଇଗଲା କୁକୁଡ଼ାଙ୍କୁ ଦେବା ପାଇଁ। କିନ୍ତୁ ତଳେ ଭଲ ଭାବରେ ମିଶିନି। ୟାକୁ ଭଲ ଭାବରେ ଏଇଭଳି ମିଶାଇ ଦିଅନ୍ତୁ, ଯାହାଦ୍ୱାରା ଇଏ ଭଲ ଭାବରେ ମିଶିଯିବ। ୟାକୁ ମିଶାଇ ସାରିକି ମୁଁ ରାତିରେ ୟାକୁ ୟୁଜ୍ କରିବି। ଆଉ ମୁଁ ୟାକୁ ପାଖାପାଖି ବର୍ଷେ ହେଲା ୟୁଜ୍ କରୁଛି, ଯେଉଁଟାକି ମୋର ଭଲ କାମ କରିଛି। ତ ୟୁଜ୍ କଲା ପରେ ମୁଁ ଆପଣଙ୍କୁ ଜଣାଉଛି। ଯଦି ବି ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ଆପଣ ନିଜେ କିଛି ଭେଟେନାରୀ ଡକ୍ଟରଙ୍କ ସହ କଥା ହେଇକି ୟାକୁ ୟୁଜ୍ କରିପାରିବେ।